ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା ବୋଲୋ ଆପ୍ର ବ୍ୟବହାର। ଗୁଗୁଲ୍ ଲଞ୍ଚ କରିଦେଇଛି ତା'ର ଏକ ଆପ୍, ଯାହାର ନେମ୍ ହେଲା ବୋଲୋ। ଏହି ଆପ୍ ଦ୍ୱାରା ପିଲାମାନେ ସହଜରେ ଇଂରାଜୀ ଏବଂ ହିନ୍ଦୀ ସମ୍ପର୍କରେ ଜାଣିପାରିବେ। ବୋଲୋ ଆପ୍ ଆପଣଙ୍କୁ ସହଜରେ ପ୍ଲେ ଷ୍ଟୋର୍ରେ ମିଳିଯିବ। ସିମ୍ପଲ୍, ତାହିଁରେ ଟାଇପ୍ କରିବା ବୋଲୋ, ଦେନ୍ ସର୍ଚ୍ଚ, ତାପରେ ଇନଷ୍ଟଲ୍ କରିନେବା। ଚାଲନ୍ତୁ ଓକେ, ଦେନ୍ ଆପ୍କୁ ଓପେନ୍ କରିନେବା। ଓପେନ୍ ଦେଖନ୍ତୁ, ଆପ୍କୁ ଓପେନ୍ କଲେ ଏଇଭଳି ଆପଣଙ୍କୁ ଫାର୍ଷ୍ଟ ଲୋଗୋ ଦେଖାଯିବ, ଦେନ୍ ଆସିଯିବ ଏଇଭଳି କିଛି କାର୍ଟୁନ୍ସ, ସେ କିଛି କହୁଥିବ ଯେପରିକି ମୁଁ ଆପଣଙ୍କୁ ହେଲ୍ପ କରିବି ଇଂଲିଶ ଏବଂ ଇଂରାଜୀ। ଓକେ, ନେକ୍ସଟ ବଟନ୍ ପ୍ରେସ୍ କରିଦେବା। ଓକେ, ଦେଖନ୍ତୁ ଏଠି କିଛି ଟେକ୍ସଟ ଆସିଯାଉଛି, ଜବ୍ ବଚେ ରୋଜ ପଢ଼େ ତବ୍ ସବ୍ ଆଗେ ବଢ଼େ। ଯେଭଳି ଏହିପରି ଭାବେ ଠିକ୍ସେ କହିବା ପରେ ଅଟୋମେଟିକାଲି ଗ୍ରୀନ୍ କଲର୍ ହୋଇଯିବ, ଦେନ୍ ଆପଣଙ୍କୁ କିଛି ନେକ୍ସଟ ବଟନ୍ ଆସିବ। ଆସିଗଲେ ଆପଣ ଆଲାଓ କରିଦେବେ ଅଡ଼ିଓ ରେକର୍ଡ଼ସ। ଓକେ, ଦେଖନ୍ତୁ ଆଉ ଧର ଆସିଲା, ଯେ ବଚେ ରୋଜ ପଢ଼େ ତବ୍ ସବ୍ ଆଗେ ବଢ଼େ। ଓକେ, ଟାସ୍କ କମ୍ପ୍ଲିଟେଡ଼ ହୋଇଗଲା। ଟାସ୍କ କମ୍ପ୍ଲିଟେଡ଼ ହୋଇଗଲା ପରେ ନେକ୍ସଟ ବଟନ୍କୁ ଏଗେନ୍ ପ୍ରେସ୍ କରିଦେବା। ଓକେ, ନେକ୍ସଟ। ଓକେ, ଏଠି ଆପଣ ଆକ୍ସେପ୍ଟ କରିନେବେ। ଓକେ, ଦେନ୍ ଆସିଗଲା। ଦେଖନ୍ତୁ ଏଠି ଯେମିତିକି ଏକ୍ଜାମ୍ପଲ୍ ଦେଇକି ଯେପରିକି ବହୁତ ଗୁଡ଼େ ଗପ ଅଛି। ଓକେ, ମେରା ଘର ସଚି ବହୁତ ଗୁଡ଼େ ଅଛି, ତ ସେଇ ଭିତରେ ମନେକର ମୁଁ ଚୁଜ୍ କରୁଛି ମେରା ଦୋସ୍ତ। ଓକେ, ଦେଖନ୍ତୁ ଏଠି ଆସିଗଲା ମେରା ଦୋସ୍ତ, ମେରେ ବହୁତ ସାରେ ଦୋସ୍ତ ହେ। ଦେଖନ୍ତୁ ଗ୍ରୀନ୍ କଲର୍ ହୋଇଯାଉଛି ଅଟୋମେଟିକ୍। ଓକେ, ଠିକ୍। ନେକ୍ସଟ ଆସିଗଲା ମେରେ କୁଛ ଦୋସ୍ତ ବଡ଼େ ବଡ଼େ ହେ, ଏ ବି ଠିକ୍ କହିଗଲା। ଓକେ, ନେକ୍ସଟ ଅର୍ କୁଛ ଦୋସ୍ତ ଛୋଟେ ହେ, ଦେଖନ୍ତୁ ସବୁ ଗ୍ରୀନ୍ ହୋଇଯାଉଛି, ତାମାନେ ଠିକ୍। ଓକେ, ନେକ୍ସଟ ଆସିଗଲା ମେରେ କୋଇ ଦୋସ୍ତ ବୁଢ଼େ ବି ହେ। ଓକେ, ଅର୍ କୁଛ ଦେଖନ୍ତୁ। ଓକେ, ନେକ୍ସଟ ମୁଁ କ୍ଲୋଜ୍ କରିନେଉଛି। ଦେଖନ୍ତୁ ବହୁତ ଗୁଡ଼େ ଗପ ସହ ବହୁତ ଗୁଡ଼େ ଏକ୍ଜାମ୍ପଲ୍ ତା'ର ରହିଛି, ଯାହାଦ୍ୱାରା ଏ ଥିଲା ବୋଲୋ ଆପ୍ର ବ୍ୟବହାର, ଯେଉଁଥିରେ କି ପିଲାମାନେ ସହଜରେ ଇଂରାଜୀ ଏବଂ ହିନ୍ଦୀ ସମ୍ପର୍କରେ ଜାଣିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଏବଂ ଶେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।